ହାଇ ଫ୍ରେଣ୍ଡସ୍, ଆରବି ଷ୍ଟଡିକୁ ଆପଣଙ୍କୁ ସ୍ୱାଗତ, ପୁଣି ଥରେ ସ୍ୱାଗତ। ଆପଣ ଆମର ଭିଡ଼ିଓଟି ଦେଖିବାକୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଜାଣିବା ଭାରତର ପର୍ବତ ଶୃଙ୍ଗ, ଏହାର ଉଚ୍ଚତା କେତେ, ସେ ବିଷୟରେ କିଛି ଜିକେ ଆଜି ଆପଣଙ୍କ ପାଇଁ। ପ୍ରଥମେ ଜାଣିବା ହିମାଳୟ ପର୍ବତ। ଏହା ଏଭରେଷ୍ଟ ଶୃଙ୍ଗରେ ଅବସ୍ଥିତ। ଏହାର ଉଚ୍ଚତା 8.805 ମିଟର। ଦ୍ୱିତୀୟରେ ନୀଳଗିରି ଅନାମଲାଇ, ଯାହା କାଞ୍ଚନଜଙ୍ଘା ପର୍ବତ ଶୃଙ୍ଗରେ ଅବସ୍ଥିତ। ଏହାର ଉଚ୍ଚତା 8.539 ମିଟର। ପଶ୍ଚିମଘାଟ ପର୍ବତମାଳା, ଯାହା ନଙ୍ଗା ପର୍ବତ ଶୃଙ୍ଗରେ ଅବସ୍ଥିତ। ଏହାର ଉଚ୍ଚତା 8.384 ମିଟର। ପୂର୍ବଘାଟ ପର୍ବତମାଳା ଧବଳଗିରି ପର୍ବତ ଶ୍ରେଣୀରେ ପର୍ବତ ଶୃଙ୍ଗରେ ଅବସ୍ଥିତ। ଏହାର ଉଚ୍ଚତା କେତେ, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆପଣ ପାଇଁ କ୍ୱେଶ୍ଚିନ୍ ଏଇଟା। ବିନ୍ଧ୍ୟ ପର୍ବତ, ବିନ୍ଧ୍ୟ ପର୍ବତ, ଏହା ନନ୍ଦାଦେବୀ ପର୍ବତ ଶୃଙ୍ଗରେ ଅବସ୍ଥିତ। ଏହାର ଉଚ୍ଚତା 6.765 ମିଟର। ସାତପୁର, ଯାହା ଗୌରୀଶଙ୍କର ପର୍ବତ ଶୃଙ୍ଗରେ ଅବସ୍ଥିତ। ଏହାର ଉଚ୍ଚତା 6.116 ମିଟର। ହାଇ ଫ୍ରେଣ୍ଡସ୍, ଆରବି ଷ୍ଟଡିକୁ ଆପଣଙ୍କୁ ସ୍ୱାଗତ, ପୁଣି ଥରେ ସ୍ୱାଗତ। ଆପଣ ଆମର ଭିଡ଼ିଓଟି ଦେଖିବାକୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଜାଣିବା ଭାରତର ପର୍ବତ ଶୃଙ୍ଗ, ଏହାର ଉଚ୍ଚତା କେତେ, ସେ ବିଷୟରେ କିଛି ଜିକେ ଆଜି ଆପଣଙ୍କ ପାଇଁ। ପ୍ରଥମେ ଜାଣିବା ହିମାଳୟ ପର୍ବତ। ଏହା ଏଭରେଷ୍ଟ ଶୃଙ୍ଗରେ ଅବସ୍ଥିତ। ଏହାର ଉଚ୍ଚତା 8.805 ମିଟର। ଦ୍ୱିତୀୟରେ ନୀଳଗିରି ଅନାମଲାଇ, ଯାହା କାଞ୍ଚନଜଙ୍ଘା ପର୍ବତ ଶୃଙ୍ଗରେ ଅବସ୍ଥିତ। ଏହାର ଉଚ୍ଚତା 8.539 ମିଟର। ପଶ୍ଚିମଘାଟ ପର୍ବତମାଳା, ଯାହା ନଙ୍ଗା ପର୍ବତ ଶୃଙ୍ଗରେ ଅବସ୍ଥିତ। ଏହାର ଉଚ୍ଚତା 8.384 ମିଟର। ପୂର୍ବଘାଟ ପର୍ବତମାଳା ଧବଳଗିରି ପର୍ବତ ଶ୍ରେଣୀରେ ପର୍ବତ ଶୃଙ୍ଗରେ ଅବସ୍ଥିତ। ଏହାର ଉଚ୍ଚତା କେତେ, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆପଣ ପାଇଁ କ୍ୱେଶ୍ଚିନ୍ ଏଇଟା। ବିନ୍ଧ୍ୟ ପର୍ବତ, ବିନ୍ଧ୍ୟ ପର୍ବତ, ଏହା ନନ୍ଦାଦେବୀ ପର୍ବତ ଶୃଙ୍ଗରେ ଅବସ୍ଥିତ। ଏହାର ଉଚ୍ଚତା 6.765 ମିଟର। ସାତପୁର, ଯାହା ଗୌରୀଶଙ୍କର ପର୍ବତ ଶୃଙ୍ଗରେ ଅବସ୍ଥିତ। ଏହାର ଉଚ୍ଚତା 6.116 ମିଟର।